ସାମ୍ନାକୁ ଆସିଲା 5T ଆମ ହସ୍ପିଟାଲରୁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ଅଦିନିଆ ବର୍ଷା ପାଣିରେ ଉପଟୁବୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନକୁ କେଇଟା ମାସ ନ ପୂରୁଣୁ ଜଳାର୍ଣ୍ଣବ ଅତ୍ୟାଧୁନିକ ହସ୍ପିଟାଲ। ପୋଲସରା ଅଞ୍ଚଳରେ ଗତକାଲି ପ୍ରବଳ ବର୍ଷା ହୋଇଥିଲା, ଫଳରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପାଣି ପଶି ଯାଇଥିବା ଦେଖିବାକୁ ମିଳିଛି। ମେଡିକାଲର ରୋଗୀ ଶଯ୍ୟା କକ୍ଷ ଓ ଡ୍ରେସିଂ ରୁମ୍ ସହ ପ୍ରତୀକ୍ଷା କକ୍ଷରେ ପାଣି ଲହଡ଼ି ଭାଙ୍ଗୁଛି, ଫଳରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ମେଡିକାଲର ଉନ୍ନତିକରଣ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ନାହିଁ ସୁଧାର, ହନ୍ତସନ୍ତ ହେଉଛନ୍ତି ରୋଗୀ। ସେ ଆମ ଗାଁରେ ଜଣଙ୍କର ଗୀତ ବସିଥିଲା, ସେ ଭୋଜି କରିଥିଲା, ସେ ଭୋଜି ଲଗଭଗ ସନ୍ଧ୍ୟା 7ଟା ଖଣ୍ଡେ ବେଳେ ଖାଇଥିଲେ ଲୋକ, ଗୁରୁବାର ଦିନ। ତ ଭୋଜି ଖାଇଲା ପରେ ରାତି 12ଟା ଗୋଟାଏ ପରଠୁ ଧୀରେ ଧୀରେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।